ଚାରିଆଡ଼ୁ ଶୁଭୁଛି ଚିତ୍କାର, ଯିଏ ଯୁଆଡ଼େ ପାରିଲେ ଧାଇଁ ଯାଉଛନ୍ତି। ହୁତୁହୁତୁ ହୋଇ ଜଳୁଥିଲା ରେଳ ଷ୍ଟେସନ, ଭୟରେ ଲୋକେ ଚିତ୍କାର କରି ଧାଇଁ ପଳାଇ ଯାଉଥିଲେ ଇଆଡ଼େ ସିଆଡ଼େ। ରେଳ ଷ୍ଟେସନରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଖେଳି ଯାଉଥିଲା କୋକୁଆ ଭୟ, ସମସ୍ତେ ଭୟରେ ହେଉଥିଲେ ଥରହର। ତେବେ ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶ ପ୍ରୟାଗରାଜ ରେଳ ଷ୍ଟେସନରେ। ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ, କ୍ଷଣିକରେ ଜଳିଗଲା ଫୁଟ୍ ଓଭର ବ୍ରିଜ୍, ସେପଟେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଛି। ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଉକ୍ତ ସ୍ଥାନରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ସୂଚନା ଅନୁସାରେ ଆଜି ଭୋରୁ ଉତ୍ତରପ୍ରଦେଶ ପ୍ରୟାଗରାଜ ରେଳ ଷ୍ଟେସନରେ କେବୁଲ୍ ଟ୍ରେନ୍ରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହାପରେ ନିଆଁ ପୁରା ଓଭର ବ୍ରିଜ୍ରେ ବ୍ୟାପି ଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲା। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ବିଦ୍ୟୁତ୍ କାଟି ଦିଆଯାଇଥିଲା, ତାପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।